ଗତ 13 ଅଗଷ୍ଟ ପରଠାରୁ ଲଘୁଚାପ ଜନିତ ବର୍ଷା ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ହୋଇଛି। ଆଜି ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ହାରାହାରି 32.7 ମିଲିମିଟର ବର୍ଷା ହୋଇଥିଲା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 100 ମିଲିମିଟର ବର୍ଷା ହୋଇଛି। ବୌଦ୍ଧ ଜିଲ୍ଲାରେ 97 ମିଲିମିଟର ବର୍ଷା ହୋଇଛି। ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେଓଗଡ଼ରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 6ଟି ଜିଲ୍ଲାରେ ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଏହି 6ଟି ଜିଲ୍ଲାରେ 25 ମିଲିମିଟରରୁ 50 ମିଲିମିଟର ଭିତରେ ଆଭରେଜ ବର୍ଷା ହୋଇଛି। ତେବେ ସର୍ବାଧିକ ବର୍ଷା ଗତ 24 ଘଣ୍ଟା ଭିତରେ ସୋନପୁର ଜିଲ୍ଲାରେ 125 ମିଲିମିଟର ରେକର୍ଡ କରାଯାଇଛି। ଏବଂ ବ୍ଲକ ହିସାବରେ ଦେଖିଲେ ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ଭିତରେ ଆଜି ସକାଳ 8ଟା ପର୍ଯ୍ୟନ୍ତ 240 ମିଲିମିଟର ବର୍ଷା ରେକର୍ଡ କରାହୋଇଛି। ଆପଣ ଯଦି ଦେଖିବେ ଏଇ ମ୍ୟାପ୍ରେ ମାଲକାନଗିରି ଜିଲ୍ଲାରେ ସାଧାରଣଠୁ ଅଧିକ ବର୍ଷା ହୋଇଛି। ନେଳି ଦିଶୁଥିବା ଜିଲ୍ଲାଗୁଡ଼ିକରେ ସାଧାରଣ ବର୍ଷା ହୋଇଛି, ଯେଉଁଟାକି +19% ଟୁ -19% ଭିତରେ। ଏବଂ ଯେଉଁ ଇସତ ହଳଦିଆ ଯେଉଁ 4ଟି ଜିଲ୍ଲା ଦେଖାଉଛି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ବାଲେଶ୍ୱର, ଏହି 4ଟି ଜିଲ୍ଲାରେ -19%ରୁ ଅଧିକ କମ୍ ବର୍ଷା ହୋଇଛି। ତେଣୁ ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସବୁଠି ଚାଷ କାମ ଠିକ୍ ଚାଲିଛି। ଏଇ ଯେଉଁ ଗତ 3 ଦିନର ବର୍ଷା ହୋଇଥିଲା ସେଥିରେ ସାମାନ୍ୟ କିଛି ଅସୁବିଧା କିଛି ଅଞ୍ଚଳରେ ହୋଇଥିଲା। ଗତକାଲି ଗୋଟିଏ ଦୁଃଖଦ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଗୋଟିଏ ଗାଁରେ ଗୋଟିଏ ପରିବାରର 4ଜଣ ବ୍ୟକ୍ତି ନିଜର ନୂଆ ଘର ଛାଡ଼ି ନିଜ ଗାଁର ଅନ୍ୟ ମୁଣ୍ଡରେ ଚାଲିଥିବା ଏକ ଶନିମେଳାରେ ଯୋଗଦେବା ପାଇଁ ଯାଇଥିଲେ ଏବଂ ବର୍ଷା ଯୋଗୁଁ ତାଙ୍କର ପୁରୁଣା ଘରେ, ଯେଉଁ ଘର ଟିକିଏ କଚ୍ଚା ଘର ଥିଲା, ସେହି ଘରେ ସେମାନେ ରାତି ରହିଥିଲେ ଏବଂ କାଲି ସେହି ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ଯାହା ଖବର ଆସିଛି ସେଥିରୁ 2ଜଣଙ୍କର ପ୍ରାଣହାନୀ ହୋଇଛି। ତା ଛଡ଼ା ରାଜ୍ୟରେ ଆଉ କୌଣସି ପ୍ରକାରର ଜୀବନହାନୀର ସୂଚନା ନାହିଁ।